କଟକ ଏସ୍ସିବିରୁ ଚମ୍ପଟ ମାରିଲା ବିଚାରାଧୀନ କଏଦୀ, ଓଲ୍ଡ ମେଡିସିନ୍ ୱାର୍ଡରୁ ଚମ୍ପଟ ମାରିଲା ଜଗତସିଂହପୁର ନାଉଗାଁ ବାସିନ୍ଦା ସଜନ ଦାସ। ଚୌଦ୍ୱାର ଜେଲ୍ରୁ ଚିକିତ୍ସା ପାଇଁ ଆସିଥିଲା ଏସ୍ସିବି, ଜଗିବା ପାଇଁ ନିୟୋଜିତ ଥିଲେ ଛଅ ଜଣ, ବାଥରୁମ୍ ଯିବା ନାଁରେ ଚମ୍ପଟ ମାରିଲା କଏଦୀ। ମଙ୍ଗଳବାର ଥାନାରେ ଜେଲ୍ କର୍ତ୍ତୃପକ୍ଷଙ୍କ ଅଭିଯୋଗ। କାର୍ଯ୍ୟକ୍ରମ ସମୟରେ ପୁଣି ଖସିପଡ଼ିଲେ ଆମେରିକା ରାଷ୍ଟ୍ରପତି। କଲରାଡୋରେ ବାୟୁସେନା ଏକାଡେମୀ କାର୍ଯ୍ୟକ୍ରମରେ ବାଲି ବସ୍ତାରେ ଝୁଣ୍ଟି ହେବା ପରେ ତଳେ ପଡ଼ିଗଲେ ବିଡେନ, କିଛି ସେକେଣ୍ଡ ମଧ୍ୟରେ ଉଠାଇ ନେଲେ ସୁରକ୍ଷାକର୍ମୀ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କୁ କର ଗିରଫ। ରାଜରାସ୍ତାରେ ବିଲ୍ ବୋର୍ଡସ୍ରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କୁ ଅନୁରୋଧ କଲା ଦେଶର ମାନବାଧିକାର ସଂଗଠନ। ଅଗଷ୍ଟରେ ବ୍ରିକ୍ସ ସମ୍ମିଳନୀକୁ ଯଦି ଆସିବେ ସଙ୍ଗେ ସଙ୍ଗେ ଗିରଫ ପାଇଁ ଦାବି। କ୍ରେମଲିନ୍ କହିଲା ଉପଯୁକ୍ତ ସ୍ତରରେ ହିଁ ଭାଗ ନିଆଯିବ। ଓଡ଼ିଆ ପୁଅ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବଡ଼ ଦାୟିତ୍ୱ। ବିଶ୍ୱ ପାଣିପାଗ ସଂଗଠନର ହେଲେ ଉପାଧ୍ୟକ୍ଷ, ତୃତୀୟ ଉପାଧ୍ୟକ୍ଷ ଭାବେ ନିର୍ବାଚିତ। ଭଦ୍ରକ ଜିଲ୍ଲାରେ ୱେଦର ମ୍ୟାନ୍ ମୃତ୍ୟୁଞ୍ଜୟଙ୍କ ଘର। ରବିବାର ସ୍ନାନ ଯାତ୍ରା, ଶ୍ରୀମନ୍ଦିରରେ ଦୈତାପତିଙ୍କ ପ୍ରବେଶ। ସେପଟେ ସ୍ନାନ ନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଲା ସମନ୍ୱୟ ବୈଠକ। ଭକ୍ତଙ୍କ ଭିଡ଼କୁ ଦେଖି ଜୁନ୍ 3ରୁ ସନ୍ଧ୍ୟା 5ଟା ଯାଏ ମାର୍କେଟ ଛକରୁ ଶ୍ରୀନଗର ଯାଏ ସମସ୍ତ ଦୋକାନ ବନ୍ଦ।